ଆଜି ବଛାଳରେ ଯେଉଁ ଇନ୍ସିଡେଣ୍ଟ ହେଲା, ଜଣେ ସାମ୍ବାଦିକ ମିଡ଼ିଆ ପର୍ସନ୍ ଉପରେ ଆଟାକ୍ ହେଲା, ସେ କେସ୍ରେ ଇମିଡ଼ିଏଟ୍ ପୋଲିସ ଆକ୍ସନ୍ ହେଲା। ସ୍ପଟ୍ରେ ପହଞ୍ଚିକି ଜଣେ ସ୍ପେଶାଲ ସେକ୍ଟର ଅଫିସର ଥିଲା, ଯେଉଁ ଅନ୍ୟ ସାମ୍ବାଦିକ ଭାଇମାନେ ଥିଲେ ତାଙ୍କୁ ଇମିଡ଼ିଏଟ୍ଲି ରେସ୍କ୍ୟୁ କରାଗଲା। ତାପରେ ପୋଲିସର ସେକେଣ୍ଡ ଆଫ୍ଟର ୱାନ୍ ଆଣ୍ଡ ହାଫ୍ ଆୱାର୍ସ ପୋଲିସର ଆକ୍ସନ୍ ଅଛି କି ଆରାଉଣ୍ଡ ନମ୍ବର ଅଫ୍ ଆକ୍ୟୁଜ୍ଡ ଆଣ୍ଡ ସସ୍ପେକ୍ଟ ହାଭ୍ ବିନ୍ ଡିଟେନ୍ ଆଣ୍ଡ ରାଉଣ୍ଡେଡ୍ ଅଫ୍ ଦେ ଆର୍ ବିଂ ଇଣ୍ଟରୋଗେଟେଡ୍। ଆଉ ଜଣେ ମୁଖ୍ୟ ଆସାମୀ, ଯେଉଁ କେସ୍ରେ ମୁଖ୍ୟ ୱାନ୍ ଅଫ୍ ଦ ମେନ୍ ଇମ୍ପୋର୍ଟାଣ୍ଟ ଆକ୍ୟୁଜ୍, ସେ ଅଲରେଡ଼ି ପୋଲିସ କଷ୍ଟଡ଼ିରେ ଅଛି, ଆରେଷ୍ଟ କରାହେଇଛି। ତା ସାଙ୍ଗରେ ଯେଉଁ କୋ ଆକ୍ୟୁଜ୍ଡ ବି କେତେଜଣ ଆରେଷ୍ଟ ଡିଟେନ୍ଡ ଅଛନ୍ତି, ତାଙ୍କର ଅନ୍ୟ ଲୋକଙ୍କର ଭେରିଫିକେସନ୍ ଚାଲିଛି। ତା ଛଡ଼ା ଯେତେ ଲୋକ ଥିଲେ ତାଙ୍କର ଆଇଡେଣ୍ଟିଫିକେସନ୍ ଚାଲିଛି। ପ୍ରତି ଯେତେ ଲୋକ ଥିଲେ ସେଠି, ଯାହାର ଯାହାର ସମ୍ପୃକ୍ତି ଥିଲା, ଟିଲ୍ ଦ ଲାଷ୍ଟ ପର୍ସନ୍ ୱି ୱିଲ୍ ପଜିଟିଭ୍ଲି ଆରେଷ୍ଟ ଆଣ୍ଡ ଫରୱାର୍ଡ଼ ଦେମ୍ ୱିଥ୍ ଷ୍ଟ୍ରିଞ୍ଜେଣ୍ଟ ସେକ୍ସନ୍ସ ଅଫ୍ ଲ। ଆଉ ମିଡ଼ିଆ ଉପରେ କିଛି ପ୍ରକାର ଆଟାକ୍, ଯାହାର ଉପରେ ବି ହଉ ଆଉ ମିଡ଼ିଆ ଉପରେ ହେଲେ ବି, ଇଟ୍ ଇସ୍ ବିଂ ଟେକନ୍ ଭେରି ସିରିୟସ୍ଲି। ୱି ୱିଲ୍ ଆରେଷ୍ଟ ଟିଲ୍ ଦ ଲାଷ୍ଟ ପର୍ସନ୍ ଆଣ୍ଡ ଫରୱାର୍ଡ଼ ଦେମ୍ ୱିଥ୍ ଷ୍ଟ୍ରିଞ୍ଜେଣ୍ଟ ସେକ୍ସନ୍ସ ଅଫ୍ ଲ।